ଯାହା ଅଭିଯୋଗ ଥିଲା ଆଜ୍ଞା, ମୁଁ ସବୁ ଅଭିଯୋଗ ମୁଁ ଏସ୍ପି ସାର୍ଙ୍କୁ ଜଣେଇଲି। ସିଏ କେମିତି ମାନେ ସିଏ କହିଲେ କି ଯଦି ଫୁଟେଜ୍ରେ ଯଦି ଏସବୁ ଜିନିଷ ଯଦି ଅଛି ମାନେ ଚେକ୍ କରାଯିବ, ଯଦି ତାଙ୍କ କିଛି ମାନେ ରଙ୍ଗରେ ଅଛନ୍ତି ତ ଆକ୍ସନ୍ ନିଆଯିବ ବୋଲି କହିଲେ। ଆଜ୍ଞା, ମୁଁ ଗୋଟେ ଲେଡ଼ିଜ୍ଟାକୁ ଗୋଟେ ଲେଡ଼ିଜ୍ଟା ମାନେ ଯେଉଁ ପାଣି ପକେଇକି ଯେଉଁ ରାତି ଅଧରେ ଗୋଟେ ଶୀତ ଦିନରେ ଆପଣ ଦେଖୁଥିଲେ 4 ମାସ ହେଲାଣି ମୁଁ କେଉଁ ଟାଇପ୍ରେ କଟାଉଛି, ସବୁ ମୋର ସୁବିଧା ଅସୁବିଧା ମୁଁ ସବୁ ଜିନିଷ ଜଣେଇଲି। ଆଉ ଯେମିତି ମୋତେ ଗୁଣ୍ଡା ଗର୍ଦି ଲଗେଇକି ମୋତେ ଆକ୍ସିଡେଣ୍ଟ କରଉଛନ୍ତି, ଥେଟ୍ରିଂ ଦେଉଛନ୍ତି, ମାରିଦେବାକୁ, ଏସବୁ ଜିନିଷ ମୁଁ ଜଣେଇଥିଲି। ତାଙ୍କ ପ୍ରତି କାହିଁକି ଆକ୍ସନ୍ ନିଆଯାଉନି? ଆଉ ଯେତେବେଳେ ଫୋର୍ସ ମାନେ ଆଗରେ ଅଛନ୍ତି, ତାଙ୍କ ଆଗରେ ଯଦି ସବୁ ଯେଉଁ ଜିନିଷ ଜାଳି ଦେଉଛନ୍ତି କରିଦେଉଛନ୍ତି, ତ ସେଇଠି କିଛି ପଇସାରେ ଗେମ୍ ହେଇଛି, ISC ସାର୍ କ'ଣ ପଇସା ପତ୍ର ନେଇଛନ୍ତି, ଏସବୁ ଜିନିଷ ମୁଁ ପୁରା ମାନେ ସ୍ପଷ୍ଟ ଭାବରେ ମୁଁ ଡାଇରେକ୍ଟଲି କହିଛି। ଦେଖାଯାଉ, ଯଦି ଏ ଜିନିଷ ଯଦି ମାନେ ଫୁଟେଜ୍ ତାଙ୍କର ଚେକ୍ କରାଯିବ, ଯଦି ରଙ୍ଗ ଅଛନ୍ତି ତ ନିଶ୍ଚିତ କିଛି ଆକ୍ସନ୍ ନେବେ ବୋଲି କହିଛନ୍ତି। ସେଇମାନେ ହିଁ ତ ମୋତେ ମାନେ କହିଥିଲେ, ମୋତେ ଫୋନ୍ କରିକି ଜଣେଇଥିଲେ, ବିକଜ୍ ରାତି ଅଧରେ ଯେଉଁ ପାଣି ଥଣ୍ଡା ପାଣି ପକେଇକି ସବୁ ଜିନିଷ ମୋର ଉଦା କରିକି ମାନେ କମଳ ପଟି ସବୁ ଯାକ ଉଦା କରିଦେଇଥିଲେ, ଆଉ ସେ ଜାଗାରେ ମୁଁ ବସି ଶୀତରେ ମୁଁ ବସିପାରିଲିନି, ଯେହେତୁ ଜ୍ୱର ଫିଲ୍ ହେଲା, ମୁଁ କହିକି ମୁଁ ଷ୍ଟାଫ୍କୁ କହିକି ପଳେଇ ଯାଇଥିଲି। ଯେହେତୁ ଷ୍ଟାଫ୍ର କାମ ଥିଲା କି ସେଠି ମାନେ ମାନେ କାମ ଥିଲା କି ମାନେ ମୋର ଟେଣ୍ଟ ଫେଣ୍ଟ ଯାହା ସାମଗ୍ରୀ ଅଛି ଯାହା ଅଛି ସେଇଟାର ସୁରକ୍ଷା ଦେବା ପାଇଁ, ବଟ୍ ତାଙ୍କୁ ନ ଡରିକି ଏତେ ସବୁ ଯଦି ଚିରି ଦେଉଛନ୍ତି, ଜଳେଇ ଦେଉଛନ୍ତି, ତ ନିଶ୍ଚିତ ଭାବରେ ଏଇଠି କିଛି ଗେମ୍ ଚାଲିଛି। ଆଉ ତାଙ୍କେ ଡରୁନାହାନ୍ତି କାହାକୁ ବି, ନିଶ୍ଚିତ ମୁଁ କହିଲି ମୋତେ କେମିତି ନ୍ୟାୟ ଦିଆଯାଉ, ଯେତେ ପର୍ଯ୍ୟନ୍ତ ମୁଁ ତ ଆଉ କିଛି ମାଗୁନି, ମୁଁ ବି କହିଲି ସାର୍ଙ୍କୁ ମୁଁ ଖାଲି ପରିଚୟଟା ମାଗୁଛି, ମୋର ଗୋଟେ ଛୋଟ ଛୁଆଟି ଅଛି, ତାକୁ ବାପାର ପରିଚୟଟା କେମିତି ମିଳିବ? ତାଙ୍କେ ବି କହିଲେ କେମିତି ଜଲ୍ଦି ପ୍ରୋସେସ୍ ହେବ, ଯେମିତି ଆମେ ଫ୍ୟାମିଲି କୋର୍ଟରେ ବି କିଛିଟା ପ୍ରୋସେସ୍ କେମିତି ଷ୍ଟାର୍ଟ ହେବା ପାଇଁ, କେମିତି ଜଲ୍ଦି ଛିଡ଼ିବା ପାଇଁ ମୁଁ ଚେଷ୍ଟା କରୁଛୁ, କେମିତି ସମାଧାନ ବାଟ ହୋଇଯାଉ, କେମିତି ସଲ୍ୟୁସନ୍ ହୋଇଯାଉ ବୋଲିକି। ଦୀପିକାର ଅଭିଯୋଗ ଥିଲା ଦ୍ୟାଟ୍ ତାଙ୍କର ପରିବାର ଲୋକ ତାଙ୍କ ଉପରେ ପାଣି ପକେଇଲେ, ପ୍ରଥମେ ଦିନେଶର ପରିବାର ଲୋକ ମାଆ ଦିନେଶର ମାଆ, ଆଉ ପାଣି ପକେଇଲା ପରେ ଇଏ ଯେତେବେଳେ ବାହାରି ଯାଇଥିଲେ ସେତେବେଳେ ସିଏ ନଥିଲା ବେଳେ ତାଙ୍କର ଦିନେଶକୁ ପୋଡ଼ିଦେଲେ, ସେମିତି ଅଭିଯୋଗ ଦେଇଛନ୍ତି। ସେଇଟା ମୁଁ ଡାଇରେକ୍ସନ୍ ଦେଇଛି ISC ବଡ଼ ବଜାରକୁ, ସେଇଟା FIR ହେବ। FIR ହେଲା ପରେ ଆମେ ଫର୍ଦର ଇନ୍ଭେଷ୍ଟିଗେସନ୍ କରିବୁ। CCTV ଯେଉଁଠି ଅଛି ସେଇଟା ଆମେ କରିବୁ, କିନ୍ତୁ 3 ଦିନ ପୂର୍ବରୁ ଗୋଟେ ଦିନେଶର ମାଆଙ୍କର ଅଭିଯୋଗରେ ସେ CCTVକୁ ଦୀପିକା ଭାଙ୍ଗିଦେଲେ, ସେମିତି ଗୋଟେ ଅଭିଯୋଗ ଅଛି 3 ଦିନ ପୂର୍ବରୁ ଅଭିଯୋଗ, ସେଇଟା ବି ଯେତେ ଦୂର ଯାତ ସେଇଟା ଆମେ ଭେରିଫାଇ କରିବୁ। ସେଇଟା ଆମେ ଭେରିଫାଇ କରିବୁ, ସେ କୋଉ ଅବସ୍ଥାରେ ହେଲେ, ଯଦି କାହାର କିଛି ଲାଗୁ ନଥିଲେ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ କରିବୁ।